ছি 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 রে বাবু ছি রে ছি রে ছি ধনକୁ ଚିହ୍ନିଲୁ ତୁଇ ସିନା ବାବୁ ମନକୁ ଚିହ୍ନିଲୁ ନାହିଁ ସୁନାକୁ ଚିହ୍ନିଲୁ ରୂପାକୁ ଚିହ୍ନିଲୁ ମଣିଷ ଚିହ୍ନିଲୁ ନାହିଁ ଧନ ନାହିଁ ବୋଲି ମୋ ପାଖରେ ବାବୁ ଆଉ କାର କଲୁ ହିଁ ଧନ ଅଛି ଯାର ମନ ନାହିଁ ତାର ଜାଣି ତୁ ପାରିଲୁ ନାହିଁ ଦୁଇ ଦିନ ତୁ ହିଁ ପାରିଲୁନି ରହି ସାରିଦେଲୁ ସବୁ କିଛି ରେ ବାବୁ ଛି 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 ছি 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 রে বাবু ছি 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 রে বাবু ছি রে ছি রে ছি মা ভুয়া শুনি মন্দিরକୁ ନେଇ ଦେଇଥିଲୁ ମତେ କଥା ଆଉ କାହାର ତୁ ହବୁ ନାହିଁ ବୋଲି କହିଥିଲୁ ଛୁଇଁ ମଥାକୁ ସିନ୍ଦୁର ପାଦକୁ ପାଉଁଜି ଦବୁ ବୋଲି ଥିଲା ଆଶା ଆଶା ଭାଙ୍ଗିଦେଲୁ ବସା ଭାଙ୍ଗିଦେଲୁ କରିଦେଲୁ ଲୋକ ହସା ଯେବେ କରିଦେଲୁ ମତେ ପାରିବିନି ଆଉ ବଞ୍ଚି ଦୁଇ ଦିନ ତୁ ହିଁ ପାରିଲୁନି ରହି ସାରିଦେଲୁ ସବୁ କିଛି ରେ ବାବୁ ଛି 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 ରେ ବାବୁ ଛି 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 ରେ ବାବୁ ଛି ରେ ଛି ରେ ଛି ଘରେ ସିନା କହି ଦେଇଥିଲି ଧରିବି ବୋଲି ତୋ ହାତ ଆଉ କାହା ହାତ ଧରିବୁ ବୋଲି ତୁ ବଦଳେଇ ଦେଲୁ ବାଟ ଏକା ଏକା ବାଟ କେମିତି ଚାଲିବି ଅନ୍ଧାର ଦିଶୁଛି ସବୁ ଭଲ ପାଇଥିଲି ଭାବିବୁ ନଥିଲି ଏମିତି ବଦଳି ଯିବୁ ଯେତେ ମୁଁ ଖୋଜିଲି